ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାରେ ଯାତ୍ରା। ଭରା ନଦୀରେ ଲୋକଙ୍କ ସହ ଜିନିଷ ଲଦି ଚାଲୁଛି ଡଙ୍ଗା। ସେତୁ ନିର୍ମାଣ ସ୍ୱପ୍ନ ଦେଖାଇ ଭୁଲି ଯାଉଛନ୍ତି ନେତା ମନ୍ତ୍ରୀ। ଅନୁଗୁଳ ଜିଲ୍ଲା କଣିହା ବ୍ଲକ ରେଙ୍ଗାଲିରେ 1973 ମସିହାରେ ବ୍ରାହ୍ମଣୀ ନଦୀରେ ଏକ ଡ୍ୟାମ୍ ନିର୍ମାଣ କରାଯାଇଥିଲା। ଫଳରେ ଲୋକମାନେ ସେହି ଡ୍ୟାମ୍ ଦେଇ ଯାତାୟତ କରୁଥିଲେ। କିଛିଦିନ ପରେ ଡ୍ୟାମ୍ର ସୁରକ୍ଷା ପାଇଁ ବସ୍ ଓ ଭାରିଯାନ ଚଳାଚଳ ବନ୍ଦ କରାଗଲା। ଫଳରେ ସ୍ଥାନୀୟ ଲୋକେ ଅନେକ ସମସ୍ୟା ଭୋଗିଲେ। ବାରମ୍ବାର ଦାବି ଆନ୍ଦୋଳନ ପରେ ମୁଖ୍ୟମନ୍ତ୍ରୀ ନିଜେ ତଳମୁଣ୍ଡରେ ସେତୁ ନିର୍ମାଣ ପାଇଁ 2 ଥର ଶୁଭ ଦେଇଥିଲେ। 49 କୋଟି ଟଙ୍କା ବ୍ୟୟରେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା ସତ, କିନ୍ତୁ ଆଜିକୁ 15 ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ ଶେଷ ହେବାର ନାଁ ହେଉନାହିଁ। ଅଧା ପନ୍ତରିଆ ହୋଇ ପଡ଼ି ରହିଛି ସେତୁ। 15 ବର୍ଷ ହେଲାଣି ଉଦ୍ଘାଟନ, ନବୀନ ପଟ୍ଟନାୟକ 2 ଥର ଶୁଭ ଦେଇକିରି ଗଲେଣି, କିନ୍ତୁ ସେମିତି ସେତୁ ଅଧାରେ ପଡ଼ିଛି, କୌଣସି କାମରେ ଲାଗୁନି। ଏଇଟା ପାଖେ 50,000 ପରେ ଲୋକ ଆଉ, ଏଇଟା 4ଟା କନେକ୍ସନ୍ ରହିଲା ଏଠି ଆଉ। ଗୋଟେ ତ ସରିନି, ଗୋଟା ଖାଲି ସେଲାନି ଆସ କରିକି ଯାଉଛନ୍ତି, ଗୋଟେ ତ ସରୁନି, ଆହୁରି 15ଟା ସେଲାନି ଆସ କରୁଛନ୍ତି ବସିକି, ଆଙ୍କ ଦ୍ୱାରା କିଛି କାମ ହେବନି। ଆଜ୍ଞା, 15 ବର୍ଷ ହେଲାଣି ଉଦ୍ଘାଟନ ହେଲାଣି, ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି 2 ଥର ଯାକ, ହେଲେ ବି ଏପର୍ଯ୍ୟନ୍ତ କାମ ସରୁନି। ଏଥିରେ ମିନିମମ୍ 100 ଖଣ୍ଡେ ଗାଁ ହେବ ଉପକୃତ ହୁଏ। ଆମେ ଜିଲ୍ଲା ପ୍ରଶାସନକୁ ଦାବି କରୁଛୁ, ଶୀଘ୍ର କେମିତି ହେଲେ ଭଲ ହୁଅନ୍ତା। ସେହିପରି ଟିକିରା ନଦୀରେ ମଧ୍ୟ 2018 ମସିହାରେ କରେଡେଇଠାରେ ବିଜୁ ସେତୁ ନିର୍ମାଣ ପାଇଁ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ସେହି ସମୟର ପାଳଲହଡ଼ା ବିଧାୟକ ତଥା ବର୍ତ୍ତମାନର ଢେଙ୍କାନାଳ ସାଂସଦ ମହେଶ ସାହୁ ଓ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ପୋଲ କାର୍ଯ୍ୟ ଉଦ୍ଘାଟନ କରିଥିଲେ। ଆଜିକୁ 5 ବର୍ଷ ହେଲା ପୋଲ ନିର୍ମାଣ କାର୍ଯ୍ୟ ଶେଷ ହେଉନଥିବା ବେଳେ ଲୋକମାନେ ଡଙ୍ଗା ସାହାଯ୍ୟରେ ପ୍ରତ୍ୟେକ ଦିନ ଜୀବନକୁ ବାଜି ଲଗାଇ ଯାତାୟତ କରୁଛନ୍ତି। ସରକାରୀ ଯନ୍ତ୍ରୀ ଓ ଠିକାଦାରଙ୍କ ଅବହେଳାରୁ ଏହି 2ଟି ପୋଲ କାର୍ଯ୍ୟ ଶେଷ ହୋଇପାରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ବ୍ରାହ୍ମଣୀ ନଦୀରେ ଶିଲଂ ତାଳପଦା ବିଜୁ ସେତୁ ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା ଜିଲ୍ଲାପାଳ କହିଛନ୍ତି। ସେପଟେ ଗୁରୁବାର ଅନୁଗୁଳ ଗସ୍ତ କରି ମୁଖ୍ୟମନ୍ତ୍ରୀ 61,98,00,000 ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଡଙ୍ଗାରେ ଯିବା ଆସିବା କରୁଛି, ଯେଉଁଥିପାଇଁ ମୋତେ ବହୁତ ଥର ବହୁତ ଡର ବି ଲାଗୁଛି। ପୋଲ ତ 5 ବର୍ଷ 4-5 ବର୍ଷ ହେଲାଣି ହେଇପାରୁନି, ସେଥିପାଇଁ ଆମକୁ ବହୁତ ଡର ବି ଲାଗୁଛି ଡଙ୍ଗାରେ ଗଲା ବେଳକୁ। ଏବେ ଜାଣିଛୁ ଶୀଘ୍ର ଶୀଘ୍ର ଡଙ୍ଗା ବ୍ରିଜ୍ ହେଇଗଲେ ଆମେ ଶୀଘ୍ର ଯିବା ଆସିବା କରିପାରିବୁ। ଏଠି 7-8 ଖଣ୍ଡ ଗାଁର ଲୋକ ଯିବା ଆସିବା କରୁଛନ୍ତି, ଡଙ୍ଗାରେ ଯିବା ଆସିବା ହେଉଛି। ବ୍ରିଜ୍ଟି ହେଉଛି 5-6 ବର୍ଷ ଖଣ୍ଡେ ହେଇଗଲାଣି। ଆଜ୍ଞା, ବ୍ରିଜ୍ ଏବେ କେତେ ଜାଗା ଅଛି? ବ୍ରିଜ୍ ଆଉ କମ୍ ଅଛି, ସେ ମଝିରେ ତାର 3ଟା ପଡ଼ିବ ଛାତ, ସେଇଟା ହେଇଗଲେ ହେଇଯିବ ଆଉ। ଆଉ ଗୋଟେ ତାରେ ଗୋଟେ 2ଟା ଖଣ୍ଡେ ଅଛି, ସେ ଗୁଡ଼ାକ ହେଇଗଲା ହେଇଯିବ ଆଉ। ହଁ, ଅଛି, ସୁରକ୍ଷିତ ଭାବରେ ଡଙ୍ଗାଟା ଅଛି ବୋଲି ତ ଆମେ ଯିବା ଆସିବା କରୁଛୁ, ନହେଲେ ଯେଉଁ ବ୍ରିଜ୍ ହେଇଛି ଆପଣଙ୍କ କମ୍ପ୍ଲିଟ୍ ହେଇନି, ସେଥିପାଇଁ ଲୋକ ଟିକେ ଅସୁବିଧାରେ ଡଙ୍ଗାରେ ଯିବା ଆସିବା କରୁଛନ୍ତି ଆଉ। ତ ସିଲିଂ ତାଳପଦା ତ ଡେଫିନେଟଲି ଅଲରେଡି ଟେଣ୍ଡରକୁ ଯାଇସାରିଛି, ତ ଆମେ ଆଶା କରୁଛୁ ବିଫୋର୍ ମାର୍ଚ୍ଚଟା ଆରମ୍ଭ ହେଇଯିବ, ଯେମିତି ଆପଣଙ୍କ ଗଦ୍ବି ଆଗରୁ କରାହେଇଥିଲା। ଆଉ ଯେଉଁ ଆପଣ ଯେଉଁ ପର୍ଟିକୁଲାର ବ୍ରିଜ୍ କଥାଟି କହିଛନ୍ତି, ତ ଆମେ ଡେଫିନେଟଲି ତାକୁ ଇନକ୍ୱାରି କରିବୁ, ଯଦିଓ 15 ବର୍ଷ ହେଲା କାମ ହେଇନି, ତ ଆମେ ତାକୁ ଡେଫିନେଟଲି କ୍ୟାନସେଲ କରିକି ନୂତନ ଭାବରେ କେମିତି କାର୍ଯ୍ୟ ସମ୍ପର୍କରେ ଦେଖ। ସେତୁ ବନାମ ସ୍ୱପ୍ନ ମାସ ମାସ ଧରି ପୂର୍ତ୍ତ ବିଭାଗ ଏବଂ ଗ୍ରାମ ଉନ୍ନୟନ ବିଭାଗ ଯନ୍ତ୍ରୀ କଣିଆ ଅଞ୍ଚଳକୁ ଆସୁନଥିବା ବେଳେ ସେତୁ ନିର୍ମାଣ ପଡ଼ିଛି ଅଧାରେ, ଫଳରେ କେବେ ହେବ ଲୋକଙ୍କ ସ୍ୱପ୍ନ ପୂରଣ ତାକୁ ଅପେକ୍ଷା। ଅନୁଗୁଳ କଣିଆରୁ ବାଗ୍ରସାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।